1947 ମସିହା ଅଗଷ୍ଟ 15 ତାରିଖ। ଏହି ଦିନ ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଏକ ବିଶାଳ ଦେଶକୁ ଚଳାଇବା ପାଇଁ ଆବଶ୍ୟକ ଥିଲା ଏକ ମଜବୁତ ନିୟମାବଳୀ। ଏହି ନିୟମାବଳୀ ହିଁ ଥିଲା ଆମର ସମ୍ବିଧାନ। ଭାରତୀୟ ସମ୍ବିଧାନ ଗଠନର ଇତିହାସ କେବଳ ଏକ ଆଇନ ପ୍ରକ୍ରିୟା ନୁହେଁ, ଏହା ହେଉଛି ଭାରତର ଆତ୍ମା, ସ୍ୱପ୍ନ ଓ ସଂଘର୍ଷର ଜୀବନ୍ତ ଦଲିଲ। 1946 ମସିହାରେ ଗଠିତ ସମ୍ବିଧାନ ସଭାରେ ଦେଶର ବିଭିନ୍ନ ଭାଗରୁ ଆସିଥିବା ପ୍ରତିନିଧିମାନେ ଏକ ନୂତନ ଭାରତର ଭିତ୍ତି ପ୍ରସ୍ତୁତ କରିଥିଲେ। ସ୍ୱାଧୀନତା ପରେ ଗଭୀର ଚର୍ଚ୍ଚା, ବିଚାର ବିମର୍ଶ ଓ ଲୋକତାନ୍ତ୍ରିକ ମୂଲ୍ୟବୋଧର ଆଧାରରେ ଏହି ସମ୍ବିଧାନ ରଚିତ ହୋଇଥିଲା। ତେବେ ଆସନ୍ତୁ, ଏହି ଡକ୍ୟୁମେଣ୍ଟାରୀରେ ଆମେ ଭାରତୀୟ ସମ୍ବିଧାନ ଗଠନ ପଛରେ ରହିଥିବା ସଂଘର୍ଷ, ଚିନ୍ତାଧାରା ଓ ଐତିହାସିକ ମୁହୂର୍ତ୍ତ ଗୁଡ଼ିକ ଅତି ନିକଟରୁ ଜାଣିବା। ଭାରତର ସର୍ବୋଚ୍ଚ ବିଧି ଏହି ନଥିପତ୍ରଟି ଭାରତରେ ପ୍ରଶାସନର ସଂରଚନା, ଗଠନ, କାର୍ଯ୍ୟଶୈଳୀ, ନୀତି ନିୟମ, ଅଧିକାର, କର୍ତ୍ତବ୍ୟ ଆଦି ବିଷୟରେ ମୂଳଦୁଆ ସ୍ଥାପିତ କରିଛି। ଏହା ହେଉଛି ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। ଏହା ସାମ୍ବିଧାନିକ ସର୍ବୋଚ୍ଚତା ସ୍ଥାପନ କରିଥାଏ। ଏହା ଲୋକଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ତାହା ଏହାର ପ୍ରସ୍ତାବନାରେ ଉଦ୍ଘୋଷିତ ହୋଇଅଛି। ସଂସଦ ସମ୍ବିଧାନକୁ ରଦ୍ଦ କରିପାରିବ ନାହିଁ। 1928 ମସିହାରେ ଲକ୍ଷ୍ନୌଠାରେ ସର୍ବଦଳୀୟ ବୈଠକର ଏକ କମିଟି ଅନୁଷ୍ଠିତ ହେଲା, ଯେଉଁଠାରେ ଭାରତ ପାଇଁ ଏକ ସମ୍ବିଧାନ ନିର୍ମାଣର ଆହ୍ୱାନ ଦିଆଗଲା। ଏଥିରେ ପାରିତ ଚିଠାଟି ନେହେରୁ ରିପୋର୍ଟ ନାମରେ ଖ୍ୟାତ। 1857 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଔପନିବେଶିକ ଭାରତରେ ଏକ ବୃହତ୍ ଭାଗ ଇଂରେଜ ଶାସନାଧୀନ ଥିଲା। 1947 ମସିହାରେ ଭାରତ ସ୍ୱାଧୀନ ପରେ ମଧ୍ୟ ଏହା 3 ବର୍ଷ ପାଇଁ ବ୍ରିଟେନର ଏକ ଅଧିରାଜ୍ୟ ହୋଇ ରହିଥିଲା। ଏକ ସମ୍ବିଧାନ ବା ରାଷ୍ଟ୍ରୀୟ ନିୟମର ଅଭାବ ହେତୁ ବ୍ରିଟିଶ ସଂସଦ ଦ୍ୱାରା ପୂର୍ବ ପାରିତ ସମସ୍ତ ଅଧିନିୟମ ଭାରତରେ କାର୍ଯ୍ୟକାରୀ ରହିଲା। ତେଣୁକରି ଏହି ସମ୍ବିଧାନ ପ୍ରଣୟନ ସହ ପୂର୍ବର ସମସ୍ତ ଅଧିନିୟମ, ବିଶେଷ କରି ଭାରତୀୟ ସ୍ୱାଧୀନତା ଅଧିନିୟମ 1947 ଓ ଭାରତୀୟ ପ୍ରଶାସନ ଅଧିନିୟମ 1935 ଆଦିର ରଦ୍ଦ କରିଦିଆଗଲା। ସେହି ଦିନଠାରୁ ଭାରତ ଅଧିରାଜ୍ୟ ନ ରହି ସ୍ୱୟଂ ସମ୍ପୂର୍ଣ୍ଣ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ ହେଲା। 1949 ମସିହା ନଭେମ୍ବର 26 ତାରିଖ ଦିନଠାରୁ ସମ୍ବିଧାନ ଧାରା 5, 6, 7, 8, 9, 60, 324, 366, 367, 379, 380, 388, 391, 393, 394 ଆଦିର ପ୍ରଣୟନ କରାଯାଇ ସାରିଥିଲା। ଅବଶିଷ୍ଟ ଧାରା 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ପ୍ରଣୟିତ କରାଗଲା। ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଏହାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ସଭାର ସ୍ଥାୟୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନର ରଚନା କରାଯାଇଥିଲା। ଏହାର ସଦସ୍ୟଗଣ ପ୍ରାନ୍ତୀୟ ବିଧାୟିକାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ। ପ୍ରଥମେ ଏହାର ସଦସ୍ୟ ସଂଖ୍ୟା 389 ଥିଲା। ଦେଶର ବିଭାଜନ ପରେ ଏହା 299କୁ ହ୍ରାସ ପାଇଥିଲା। ଦୀର୍ଘ 3 ବର୍ଷ କାଳ ବ୍ୟାପ୍ତ 165 ଦିନରେ 11ଟି ଅଧିବେଶନ ସହ ଏହା ଭାରତୀୟ ସମ୍ବିଧାନର ରୂପରେଖ ସ୍ଥିରକୃତ କରିଥିଲା। ସମ୍ବିଧାନର ଢାଞ୍ଚା କିପରି ହେବ, ସେଥିପାଇଁ ଏକ ଚିଠା କମିଟି ବା ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା। ଏହାର ଅଧ୍ୟକ୍ଷ ଥିଲେ ଆଧୁନିକ ଭାରତର ମନୁ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କ ନେତୃତ୍ୱରେ ଦେଶର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ସମ୍ବିଧାନର ପ୍ରତିଟି ଧାରା ଲେଖାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଜଣେ ବିଜ୍ଞ ସାମ୍ବିଧାନିକ ବୁଦ୍ଧିଜୀବୀ ଥିଲେ। ସେ ପ୍ରାୟ 60ଟି ଦେଶର ସମ୍ବିଧାନ ଅଧ୍ୟୟନ କରିଥିଲେ। ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି ଗ୍ରହଣ କରାଯାଇଛି। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ସମ୍ପୂର୍ଣ୍ଣ ହୋଇ ଗୃହୀତ ହେଲା। ଏଥିପାଇଁ ପ୍ରତିବର୍ଷ ଆମେ ନଭେମ୍ବର 26କୁ ସମ୍ବିଧାନ ଦିବସ ରୂପେ ପାଳନ କରୁ। ଏହାର ଠିକ୍ ଏକ ବର୍ଷ ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ଏହା ସାରା ଦେଶରେ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ଜନ୍ମ ନେଲା। ତେବେ ଆସନ୍ତୁ, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କ'ଣ ରହିଛି ଜାଣିବା। ଆମେ ଭାରତର ଲୋକେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିବା ଏବଂ ଏହାର ସମସ୍ତ ନାଗରିକଙ୍କୁ ସୁନିଶ୍ଚିତ କରିବା ପାଇଁ ନ୍ୟାୟ, ସାମାଜିକ, ଆର୍ଥିକ ଓ ରାଜନୈତିକ ସ୍ୱାଧୀନତା, ବିଶ୍ୱାସ, ଅଭିବ୍ୟକ୍ତି, ଧର୍ମ ଓ ଉପାସନାର ସମତା, ସ୍ଥିତି ଓ ସୁଯୋଗର ଏବଂ ସେମାନଙ୍କ ମଧ୍ୟରେ ସମସ୍ତଙ୍କର ବ୍ୟକ୍ତିର ଗୌରବ, ରାଷ୍ଟ୍ରର ଏକତା ଓ ଅଖଣ୍ଡତା ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବୃଦ୍ଧି କରିବା ପାଇଁ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମେ ଏହାକୁ ଗ୍ରହଣ ଓ ଆତ୍ମସ୍ୱୀକାର କରି ଆମେ ନିଜକୁ ସମର୍ପିତ କରୁଅଛୁ। ଭାରତୀୟ ସମ୍ବିଧାନ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ ଅଟେ। ପ୍ରଣୟନ ସମୟରେ ଏଥିରେ 22ଟି ଭାଗରେ 395ଟି ଧାରା ଏବଂ 8ଟି ପରିଶିଷ୍ଟ ଥିଲା। ବର୍ତ୍ତମାନ ତାହା 25ଟି ଭାଗରେ 12ଟି ପରିଶିଷ୍ଟ ସହିତ 400ରୁ ଅଧିକ ଧାରାରେ ପରିବର୍ଦ୍ଧିତ ହୋଇଅଛି। ଡିସେମ୍ବର 6, 1946, ଫ୍ରାନ୍ସର ଅନୁକରଣରେ ସମ୍ବିଧାନ ସଭାର ସ୍ଥାପନ। ଡିସେମ୍ବର 9, 1946, ସମ୍ବିଧାନ ସଭାଗୃହରେ ସଭାର ପ୍ରଥମ ବୈଠକ ବସିଥିଲା। ଏଥିରେ ଜେ ବି କୃପାଳିନୀ ପ୍ରଥମେ ସମ୍ଭାଷଣ ଦେଇଥିଲେ। ସଚ୍ଚିଦାନନ୍ଦ ସିହ୍ନା ଏହାର ଅସ୍ଥାୟୀ ସଭାପତି ହୋଇଥିଲେ। ଏକ ସ୍ୱତନ୍ତ୍ର ରାଜ୍ୟର ଦାବି କରି ମୁସଲିମ ଲିଗ୍ ଏହି ସଭାର ପରିତ୍ୟାଗ କରିଥିଲା। ଡିସେମ୍ବର 11, 1946, ସମ୍ବିଧାନ ସଭା ରାଜେନ୍ଦ୍ର ପ୍ରସାଦଙ୍କୁ ସଭାପତି, ଏଚ୍ କେ ମୁଖାର୍ଜୀଙ୍କୁ ଉପାଧ୍ୟକ୍ଷ ଏବଂ ବି ଏନ୍ ରାଓଙ୍କୁ ସାମ୍ବିଧାନିକ ନ୍ୟାୟିକ ଉପଦେଷ୍ଟା ରୂପେ ନିଯୁକ୍ତି ଦେଲା। ଡିସେମ୍ବର 13, 1946, ପଣ୍ଡିତ ନେହେରୁଙ୍କ ଦ୍ୱାରା ସମ୍ବିଧାନର ମୌଳିକ ସିଦ୍ଧାନ୍ତ ରୂପେ ଏକ ଉଦ୍ଦେଶିକା ସଂକଳ୍ପ ଆଗତ କରାଗଲା। ପରେ ଏହି ଉଦ୍ଦେଶିକା ସମ୍ବିଧାନର ପ୍ରସ୍ତାବନା ରୂପେ ଲିପିବଦ୍ଧ ହେଲା। ଜାନୁଆରୀ 22, 1947, ଉଦ୍ଦେଶିକା ସଂକଳ୍ପ ସର୍ବସମ୍ମତିକ୍ରମେ ସ୍ୱୀକାର କରାଗଲା। ଜୁଲାଇ 22, 1947, ଜାତୀୟ ପତାକା ଅଙ୍ଗୀକୃତ କରାଗଲା। ଅଗଷ୍ଟ 15, 1947, ସ୍ୱାଧୀନତା ପ୍ରାପ୍ତ ହେଲା। ଭାରତ ଭାରତୀୟ ଅଧିରାଜ୍ୟ ଓ ପାକିସ୍ତାନ ଅଧିରାଜ୍ୟ ରୂପେ ଦୁଇ ଭାଗ ହେଲା। ଅଗଷ୍ଟ 29, 1947, ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଚିଠା ପ୍ରସ୍ତୁତକାରୀ କମିଟି ଗଠନ କରାଗଲା। ଜୁଲାଇ 16, 1948, ହରେନ୍ଦ୍ର କୁମାର ମୁଖାର୍ଜୀଙ୍କ ସହ ଭି ଟି କୃଷ୍ଣମଚାରୀ ମଧ୍ୟ ସମ୍ବିଧାନ ସଭାର ଉପସଭାପତି ରୂପେ ନିର୍ବାଚିତ ହୋଇଥିଲେ। ନଭେମ୍ବର 26, 1949, ସଭା ଦ୍ୱାରା ସମ୍ବିଧାନ ଗୃହୀତ ଏବଂ ଅଙ୍ଗୀକୃତ ହେଲା। ଜାନୁଆରୀ 24, 1950, ସମ୍ବିଧାନ ସଭାର ଅନ୍ତିମ ବୈଠକ, ସମ୍ବିଧାନରେ ଦସ୍ତଖତ କରାଯାଇ ପ୍ରଣୟନ କରାଗଲା। ଜାନୁଆରୀ 26, 1950, ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ପ୍ରକ୍ରିୟାକୁ 2 ବର୍ଷ 11 ମାସ ଓ 18 ଦିନ ସମୟ ଲାଗିଥିଲା। ସେତେବେଳେ ଏଥିରେ 6.4 ନିୟୁତ ଟଙ୍କା ଖର୍ଚ୍ଚ ହୋଇଥିଲା। ସମ୍ବିଧାନ ହେଉଛି ସ୍ୱାଧୀନ ଭାରତର ଶାସନ ଖସଡ଼ା ଓ ଜୀବନ ନାଟିକା। ଆମ ସମ୍ବିଧାନ ହେଉଛି ପୃଥିବୀର ବୃହତ୍ ଆଇନ ଦଲିଲ। ସମ୍ବିଧାନରେ ଥିବା ବିଷୟଗୁଡ଼ିକ ବିଭିନ୍ନ ସୂତ୍ରରୁ ଅଣାଯାଇଥିବା ସତ୍ତ୍ୱେ ସେଗୁଡ଼ିକ ଭାରତୀୟ ପାଣିପାଗ ଓ ସାଧାରଣ ଜନତାଙ୍କ ଉନ୍ନତି ଲକ୍ଷ୍ୟରେ ସୁହାଇବା ଭଳି ପ୍ରଣୟନ କରାଯାଇଛି। ତେବେ ଚାଲନ୍ତୁ ଜାଣିବା, କେଉଁ ଦେଶରୁ କେଉଁ ବିଷୟକୁ ଭାରତୀୟ ସମ୍ବିଧାନରେ ଗ୍ରହଣ କରାଯାଇଛି। ଯୁକ୍ତରାଜ୍ୟ: ସଂସଦୀୟ ପ୍ରଶାସନ, ଏକକ ନାଗରିକତା, ବିଧି ଶାସନ, ବୈଧାନିକ ବାଚସ୍ପତି ଓ ତାଙ୍କ ଭୂମିକା, ବୈଧାନିକ ରୀତିନୀତି। ଯୁକ୍ତରାଷ୍ଟ୍ର: ମୌଳିକ ଅଧିକାର, ସଂଘୀୟ ବ୍ୟବସ୍ଥା, ନିର୍ବାଚନ ମଣ୍ଡଳ, ସ୍ୱତନ୍ତ୍ର ନ୍ୟାୟପାଳିକା ଏବଂ କ୍ଷମତାର ପୃଥକୀକରଣ, ନ୍ୟାୟିକ ପୁନରାବଲୋକନ, ରାଷ୍ଟ୍ରପତି ସଶସ୍ତ୍ର ବାହିନୀର ମୁଖ୍ୟ, ବିଧି ଆଗରେ ସମାନ ସୁରକ୍ଷା। ଆୟାରଲାଣ୍ଡ: ରାଜ୍ୟ ନୀତି ନିର୍ଦ୍ଦେଶକ ସିଦ୍ଧାନ୍ତ। ଅଷ୍ଟ୍ରେଲିଆ: ରାଜ୍ୟ ରାଜ୍ୟ ମଧ୍ୟରେ ଅବାଧ ବାଣିଜ୍ୟ, ସାଧାରଣ ସଂଘୀୟ କ୍ଷମତା ବାହାରେ ସନ୍ଧି ପୂରଣ ପାଇଁ ରାଷ୍ଟ୍ରୀୟ ବୈଧାନିକ କ୍ଷମତା, ସମବର୍ତ୍ତୀ ସୂଚୀ, ପ୍ରସ୍ତାବନା ଶବ୍ଦାବଳୀ। ଫ୍ରାନ୍ସ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଆଦିର ଧାରଣା। କାନାଡା, ଅର୍ଦ୍ଧସଂଘୀୟ ପ୍ରଶାସନିକ ବ୍ୟବସ୍ଥା, ଶକ୍ତିଶାଳୀ କେନ୍ଦ୍ର ଥିବା ଏକ ସଂଘତନ୍ତ୍ର। କେନ୍ଦ୍ର ଓ ରାଜ୍ୟ ପ୍ରଶାସନ ମଧ୍ୟରେ କ୍ଷମତା ବିତରଣ, ଅବଶିଷ୍ଟ କ୍ଷମତା କେନ୍ଦ୍ର ପାଖରେ ରଖାଯିବା। ସୋଭିଏତ ସଂଘ, ଧାରା 51 କ ଅଧୀନସ୍ଥ ମୌଳିକ କର୍ତ୍ତବ୍ୟ, ଅର୍ଥନୈତିକ ବିକାଶ ପରୀକ୍ଷଣ ପାଇଁ ବାଧ୍ୟତାମୂଳକ ଯୋଜନା କମିଶନ। ୱେଇମାର ସାଧାରଣତନ୍ତ୍ର, ଧାରା 356 ଅଧୀନସ୍ଥ ଆପାତକାଳୀନ ବ୍ୟବସ୍ଥା। ଦକ୍ଷିଣ ଆଫ୍ରିକା, ସମ୍ବିଧାନ ସଂଶୋଧନ। ଭାରତୀୟ ସମ୍ବିଧାନ କେବଳ ଗୋଟିଏ ଆଇନଗତ ଦସ୍ତାବିଜ ନୁହେଁ, ଏହା ହେଉଛି ଆମ ଦେଶର ଆତ୍ମା। ଏହା ହେଉଛି ଆମ ଲକ୍ଷ ଲକ୍ଷ ଜନତାଙ୍କ ସ୍ୱପ୍ନ, ସଂଘର୍ଷ ଓ ବଳିଦାନର ଫଳ। ଡାକ୍ତର ବି ଆର୍ ଆମ୍ବେଦକର ଓ ସମ୍ବିଧାନ ସଭ୍ୟମାନଙ୍କ ଅଦମ୍ୟ ପ୍ରୟାସ ଆଜି ଆମକୁ ସମାନତା, ସ୍ୱାଧୀନତା ଓ ନ୍ୟାୟର ଅଧିକାର ଦେଇଛି। ଏକ ଜାତି ଭାବେ ଆମର କର୍ତ୍ତବ୍ୟ ହେଉଛି ସମ୍ବିଧାନକୁ ସମ୍ମାନ କରିବା, ଏହାର ମୂଲ୍ୟବୋଧକୁ ଜୀବନରେ ଅନୁସରଣ କରିବା ଓ ଶକ୍ତିଶାଳୀ ନ୍ୟାୟସଙ୍ଗତ ଭାରତ ଗଢ଼ିବା। ଜୟ ହିନ୍ଦ, ଜୟ ସମ୍ବିଧାନ, ବନ୍ଦେ ଉତ୍କଳ ଜନନୀ।